ମୋର ପ୍ରିୟ ଦେଶବାସୀଗଣ ନମସ୍କାର ଆଜି ଜୁଲାଇ ଛବିଶ ତାରିଖ ଆଉ ଆଜି ଗୋଟିଏ ବିଶେଷ ଦିନ ଆଜି କାର୍ଗିଲ୍ ବିଜୟ ଦିବସ ଏକୋଇଶ ବର୍ଷ ପୂର୍ବେ ଆଜିର ଦିନରେ ହିଁ କାର୍ଗିଲ୍ ଯୁଦ୍ଧରେ ଆମର ସେନାବାହିନୀ ଭାରତର ବିଜୟ ପତାକା ଉଡ଼ାଇଥିଲା ବନ୍ଧୁଗଣ କାର୍ଗିଲ୍ ଯୁଦ୍ଧ ଯେଉଁ ପରିସ୍ଥିତିରେ ହେଲା ତାହା ଭାରତ କେବେହେଲେ ଭୁଲି ପାରିବନି ପାକିସ୍ତାନ ବଡ଼ ବଡ଼ ସ୍ୱପ୍ନ ଦେଖି ଭାରତର ଭୂମି ଅକ୍ତିଆର କରିବା ଏବଂ ନିଜ ଦେଶ ଭିତରେ ଚାଲିଥିବା ଆନ୍ତରିକ କଳହ ଦିଗରୁ ଧ୍ୟାନଭଙ୍ଗ କରିବା ପାଇଁ ଏଭଳି ଦୁଃସାହସ କରିଥିଲା ଭାରତ ସେତେବେଳେ ପାକିସ୍ତାନ ସହ ସମ୍ପର୍କ ଉନ୍ନତ କରିବାକୁ ପ୍ରଚେଷ୍ଟାରତ ଥିଲା କିନ୍ତୁ ଯେମିତି କହନ୍ତିନି ବୟରୁ ଅକାରଣ ସବ୍ କାହୁ ସୋଁ ଜୋ କରିତ୍ ଅନହିତ୍ ତାହୁଁ ସୋଁ ଅର୍ଥାତ୍ ଦୁଷ୍ଟର ସ୍ୱଭାବ ହେଲା ବିନା କାରଣରେ ଅନ୍ୟ ସହ ଶତ୍ରୁତା କରିବା ଏଭଳି ପ୍ରକୃତିର ଲୋକ ତାଙ୍କର ହିତ ସାଧନ କରୁଥିବା ବ୍ୟକ୍ତିଙ୍କର ମଧ୍ୟ ଅନିଷ୍ଟ କରିବା ପାଇଁ ଚିନ୍ତା କରନ୍ତି ତେଣୁ ଭାରତର ମିତ୍ରତା ପ୍ରସ୍ତାବ ପ୍ରତ୍ୟୁତ୍ତରରେ ପାକିସ୍ତାନ ଦ୍ୱାରା ପିଠିରେ ଛୁରୀ ମାରିବାର ପ୍ରଚେଷ୍ଟା ହୋଇଥିଲା କିନ୍ତୁ ତା'ପରେ ଭାରତର ବୀର ସେନାବାହିନୀ ଯେଉଁ ପରାକ୍ରମ ଦେଖାଇଲେ ଭାରତ ନିଜର ଯେଉଁ ଶକ୍ତି ପ୍ରଦର୍ଶନ କଲା ତାହା ସାରା ବିଶ୍ୱ ଦେଖିଲା ଆପଣ କଳ୍ପନା କରିପାରୁଥିବେ ଉଚ୍ଚ ପାହାଡ଼ଗୁଡ଼ିକ ଉପରେ ବସିଥିବା ଶତ୍ରୁ ଆଉ ପାହାଡ଼ର ପାଦ ଦେଶରୁ ଯୁଦ୍ଧ କରୁଥିବା ଆମର ସେନାବାହିନୀ କିନ୍ତୁ ପର୍ବତ ଶିଖରର ବିଜୟ ନୁହେଁ ବରଂ ଭାରତୀୟ ସେନାବାହିନୀର ସାହସ ଏବଂ ପ୍ରକୃତ ବୀରତ୍ୱର ବିଜୟ ହେଲା ବନ୍ଧୁଗଣ ସେ ସମୟରେ ମୋତେ ମଧ୍ୟ କାର୍ଗିଲ୍ ଯିବାର ଏବଂ ଆମ ଯବାନମାନଙ୍କର ବୀରତ୍ୱ ଦର୍ଶନ କରିବାର ସୌଭାଗ୍ୟ ମିଳିଥିଲା ସେ ମୁହୂର୍ତ୍ତ ମୋ ଜୀବନର ସବୁଠାରୁ ଅମୂଲ୍ୟ ମୁହୂର୍ତ୍ତଗୁଡ଼ିକ ମଧ୍ୟରୁ ଅନ୍ୟତମ ମୁଁ ଲକ୍ଷ୍ୟ କରୁଛି ଯେ ଆଜି ସାରା ଦେଶର ଲୋକେ କାର୍ଗିଲ୍ ବିଜୟକୁ ମନେ ପକାଉଛନ୍ତି ସୋସିଆଲ୍ ମିଡ଼ିଆରେ ହ୍ୟାଶ୍ଟ୍ୟାଗ୍ କରେଜ୍ ଇନ୍ କାର୍ଗିଲ୍ ମାଧ୍ୟମରେ ଲୋକେ ସେହି ବୀରମାନଙ୍କୁ ପ୍ରଣାମ କରୁଛନ୍ତି ଯେଉଁମାନେ ଶହୀଦ୍ ହୋଇଛନ୍ତି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ମୁଁ ଆଜି ସମସ୍ତ ଦେଶବାସୀଙ୍କ ତରଫରୁ ଆମର ସେହି ବୀର ଯବାନମାନଙ୍କ ସହିତ ସେମାନଙ୍କ ବୀର ମାତାମାନଙ୍କୁ ମଧ୍ୟ ପ୍ରଣାମ କରୁଛି ଯିଏ ଭାରତମାତାର ଏହି ସୁପୁତ୍ରମାନଙ୍କୁ ଜନ୍ମ ଦେଇଛନ୍ତି ଆଜିର ଦିନରେ କାର୍ଗିଲ୍ ବିଜୟ ସମ୍ପର୍କୀୟ ଆମ ଯବାନମାନଙ୍କ କାହାଣୀ ବୀର ମା'ମାନଙ୍କ ତ୍ୟାଗ ସମ୍ପର୍କରେ ପରସ୍ପରକୁ ଜଣାଇବା ଏବଂ ସେୟାର କରିବା ପାଇଁ ମୁଁ ଦେଶର ଯୁବବର୍ଗଙ୍କୁ ଅନୁରୋଧ କରୁଛି ବନ୍ଧୁଗଣ ମୁଁ ଆପଣମାନଙ୍କୁ ଆଜି ଗୋଟିଏ ଅନୁରୋଧ କରୁଛି ଡବ୍ଲ୍ୟୁ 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 ଗ୍ୟାଲେଣ୍ଟ୍ରି ଆୱାର୍ଡସ୍ ଡଟ୍ ଜିଓଭି ଡଟ୍ ଇନ୍ ନାମରେ ଗୋଟିଏ ୱେବ୍ସାଇଟ୍ ରହିଛି ଆପଣ ତାହାକୁ ନିଶ୍ଚୟ ଭିଜିଟ୍ କରନ୍ତୁ ସେଠାରେ ଆପଣମାନଙ୍କୁ ଆମର ବୀର ପରାକ୍ରମୀ ଯୋଦ୍ଧାମାନଙ୍କ ସମ୍ପର୍କରେ ସେମାନଙ୍କ ପରାକ୍ରମ ବିଷୟରେ ଅନେକ ତଥ୍ୟ ମିଳିବ ଆଉ ସେହି ସୂଚନାଗୁଡ଼ିକୁ ନେଇ ଆପଣ ଯେତେବେଳେ ନିଜ ସାଙ୍ଗସାଥିଙ୍କ ସହିତ ଆଲୋଚନା କରିବେ ସେସବୁ ତାଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ ଆପଣ ନିଶ୍ଚିତ ଭାବରେ ଏହି ୱେବ୍ସାଇଟ୍କୁ ଯାଆନ୍ତୁ ଆଉ ଏହାକୁ ବାରମ୍ବାର ଦେଖିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ବନ୍ଧୁଗଣ କାର୍ଗିଲ୍ ଯୁଦ୍ଧ ସମୟରେ ଅଟଳଜୀ ଲାଲକିଲ୍ଲା ଉପରୁ ଯାହା କହିଥିଲେ ତାହା ଆଜି ମଧ୍ୟ ଆମ ସମସ୍ତଙ୍କ ପାଇଁ ଖୁବ୍ ପ୍ରାସଙ୍ଗିକ ଅଟଳଜୀ ସେତେବେଳେ ଦେଶକୁ ଗାନ୍ଧିଜୀଙ୍କର ଗୋଟିଏ ମନ୍ତ୍ର ସ୍ମରଣ କରାଇଥିଲେ ମହାତ୍ମା ଗାନ୍ଧୀଙ୍କର ସେହି ମନ୍ତ୍ରଟି ଥିଲା ଯେ କ'ଣ କରିବା କ'ଣ ନ କରିବାକୁ ନେଇ ଯଦି କାହାରି ମନରେ କୌଣସି ଦ୍ୱିଧା ଥାଏ ତେବେ ସେ ଭାରତର ସବୁଠାରୁ ଗରିବ ଆଉ ଅସହାୟ ବ୍ୟକ୍ତି ବିଷୟରେ ଚିନ୍ତା କରିବା ଉଚିତ ସେ ଏକଥା ଭାବିବା ଉଚିତ୍ ଯେ ସେ ଯାହା କରିବାକୁ ଯାଉଛି ତାଦ୍ୱାରା ସେହି ବ୍ୟକ୍ତିର କୌଣସି ଉପକାର ହେବ କି ନାହିଁ ଗାନ୍ଧୀଙ୍କର ଏହି ଚିନ୍ତାଧାରାର ଟିକିଏ ଆଗକୁ ଯାଇ ଅଟଳଜୀ କହିଥିଲେ ଯେ କାର୍ଗିଲ୍ ଯୁଦ୍ଧ ଆମକୁ ଆଉ ଗୋଟିଏ ମନ୍ତ୍ର ଦେଇଛି ସେ ମନ୍ତ୍ରଟି ଥିଲା ଯେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପଭି ଗ୍ରହଣ କରିବା ପୂର୍ବରୁ ଆମେ ଏ କଥା ଚିନ୍ତା କରିବା ଉଚିତ୍ ଯେ ଆମର ସେହି ପଦକ୍ଷେପ ସେହି ସୈନିକର ସମ୍ମାନର ଅନୁରୂପ जे दुर्गम पार्वत्यांचल प्राण बलि आसंत अटल जी का स्वर यही भावना को भा, भा, भा। आम शुणा बुझा एवं समय रही आवश्यकता को स्वीकार कर हम सभी को याद है कि गांधी जी ने हमें एक मंत्र दिया था उन्होंने कहा था कि यदि कोई दुविधा हो कि तुम्हें क्या करना है तो तुम भारत के उस सबसे असहाय व्यक्ति के बारे में सोचो और स्वयं से पूछो कि क्या तुम जो करने जा रहे हो उससे उस व्यक्ति की भलाई होगी कारगिल ने हमें दूसरा मंत्र दिया है कोई महत्वपूर्ण निर्णय ले लेने से पहले हम ये सोचें कि क्या हमारा ये कदम उस सैनिक के सम्मान के अनुरूप है जिसने उन दुर्गम पहाड़ियों में अपने प्राणों की आहुति दी थी बंधुगण युद्ध परिस्थित आम जहाँ कही था जहाँ करी था सबुर सीमार कर्तव्यरत सैनिकर मनोबल उपर ତାଙ୍କ ପରିବାରର ମନୋବଳ ଉପରେ ଗଭୀର ପ୍ରଭାବ ପକାଇଥାଏ ଆମେ ଏକଥା କେବେ ହେଲେ ଭୁଲିବା ଉଚିତ ନୁହେଁ ଆଉ ଏଇଥିପାଇଁ ଆମ ଆଚାର ବ୍ୟବହାର ଆମ କଥା ଆମ ବକ୍ତବ୍ୟ ଆମ ମର୍ଯ୍ୟାଦା ଆମର ଲକ୍ଷ୍ୟ ଏସବୁ ନିୟନ୍ତ୍ରଣରେ ରହିବା ଜରୁରୀ କାରଣ ଏହା ଆମ ସୈନିକମାନଙ୍କ ମନୋବଳ ବୃଦ୍ଧିକାରୀ ସମ୍ମାନ ବୃଦ୍ଧିକାରୀ ହେବା ଆବଶ୍ୟକ ରାଷ୍ଟ୍ର ସର୍ବୋପରି ଏହି ମନ୍ତ୍ରକୁ ମନରେ ଧରି ଏକତାର ସୂତ୍ରରେ ବନ୍ଧା ଦେଶବାସୀ ଆମ ସୈନିକମାନଙ୍କ ଶକ୍ତି ସହସ୍ର ଗୁଣ ବୃଦ୍ଧି କରିଦେଇଥାନ୍ତି ଆମର ପରା କୁହାଯାଇଛି ସଙ୍ଘେ ଶକ୍ତି କଲୌ ଯୁଗେ ବେଳେବେଳେ ଆମେ ଏ କଥାକୁ ନ ବୁଝି ସୋସିଆଲ୍ ମିଡ଼ିଆରେ ଏଭଳି କଥାଗୁଡ଼ିକୁ ପ୍ରୋତ୍ସାହିତ କରିଦେଇଥାଉ ଯାହା ଆମ ଦେଶର ଅନେକ କ୍ଷତି ଘଟାଇଥାଏ ବେଳେବେଳେ କୌତୁହଳବଶତଃ ଆମେ ଏଗୁଡ଼ିକୁ ଫର୍ୱାର୍ଡ଼ କରିଦେଇଥାଉ ଏପରି କରିବା ଅନୁଚିତ ଏକଥା ଜାଣି ମଧ୍ୟ କରିଦେଇଥାଉ ଆଜିକାଲି ଯୁଦ୍ଧ କେବଳ ସୀମାରେ ନୁହେଁ ଦେଶରେ ମଧ୍ୟ ଅନେକ କ୍ଷେତ୍ରରେ ଏକ ସଙ୍ଗେ ଲଢ଼ିବାକୁ ପଡ଼ିଥାଏ ଏବଂ ପ୍ରତ୍ୟେକ ଦେଶବାସୀଙ୍କୁ ଏଥିରେ ନିଜର ଭୂମିକା ନିର୍ଣ୍ଣୟ କରିବାକୁ ହୋଇଥାଏ ଦେଶର ସୀମାରେ ଦୁର୍ଗମ ପରିସ୍ଥିତିରେ ସଂଗ୍ରାମରତ ଆମର ସୈନିକମାନଙ୍କୁ ସ୍ମରଣ କରି ଆମକୁ ମଧ୍ୟ ନିଜ ଭୂମିକା ସ୍ଥିର କରିବାକୁ ପଡ଼ିବ ମୋର ପ୍ରିୟ ଦେଶବାସୀଗଣ ଗତ କିଛି ମାସ ଧରି ସାରା ଦେଶ ଏକ ହୋଇ ଯେଉଁଭଳି କରୋନା ସହ ସଂଗ୍ରାମ କରିଛି ତାହା ଅନେକ ଆଶଙ୍କାକୁ ଭୁଲ୍ ପ୍ରମାଣିତ କରିଛି ଆଜି ଆମ ଦେଶରେ ରିକଭରି ରେଟ୍ ବା ସୁସ୍ଥ ହେବାହାର ଅନ୍ୟ ଦେଶମାନଙ୍କ ତୁଳନାରେ ଭଲ ରହିଛି ତା'ସଙ୍ଗେ ସଙ୍ଗେ ଆମ ଦେଶରେ କରୋନା ମୃତ୍ୟୁହାର ମଧ୍ୟ ବିଶ୍ୱର ଅଧିକାଂଶ ଦେଶଠାରୁ ଯଥେଷ୍ଟ କମ୍ ରହିଛି ଜଣେ ବ୍ୟକ୍ତିକୁ ହରାଇବା ନିଶ୍ଚିତ ଭାବେ ଦୁଃଖଦାୟକ ହେଲେ ଭାରତ ଏହାର ଲକ୍ଷ ଲକ୍ଷ ଦେଶବାସୀଙ୍କ ଜୀବନରକ୍ଷା କରିବାରେ ସଫଳ ମଧ୍ୟ ହୋଇଛି କିନ୍ତୁ ବନ୍ଧୁଗଣ କରୋନା ବିପତ୍ତି ଅପସରିଯାଇନି ଅନେକ ଜାଗାରେ ଏହା ଦ୍ରତଗତିରେ ମାଡ଼ି ଚାଲିଛି ଆମର ବହୁ ସତର୍କ ରହିବାର ଆବଶ୍ୟକତା ରହିଛି ଏକଥା ଆମକୁ ମନେ ରଖିବାକୁ ହେବ ଯେ କରୋନା ଏବେ ମଧ୍ୟ ସେତିକି ଘାତକ ଯେତିକି ଆରମ୍ଭରେ ଥିଲା ତେଣୁ ଆମକୁ ସମ୍ପୂର୍ଣ୍ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ମୁହଁରେ ମାସ୍କ ପିନ୍ଧିବା କିମ୍ବା ଗାମୁଛା ବ୍ୟବହାର କରିବା ଦୁଇ ଗଜ ଦୂରତା ରକ୍ଷା କରିବା ବାରମ୍ଭାର ହାତ ଧୋଇବା କେଉଁଠି ବି ଛେପ ନ ପକାଇବା ସ୍ୱଚ୍ଛତା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବା କରୋନାଠାରୁ ରକ୍ଷା ପାଇବା ପାଇଁ ଏସବୁ ହିଁ ଆମର ଅସ୍ତ୍ର ବେଳେବେଳେ ମାସ୍କ ଆମକୁ ଅଡୁଆ ଲାଗେ ମୁହଁରୁ ମାସ୍କ କାଢ଼ିଦେବାକୁ ଇଚ୍ଛା ହୁଏ କଥାବାର୍ତ୍ତା କରିବା ସମୟରେ ଯେତେବେଳେ କି ମାସ୍କ ପିନ୍ଧିବା ନିହାତି ଆବଶ୍ୟକ ସେତେବେଳେ ଆମେ ମାସ୍କ କାଢ଼ି ଦେଇଥାଉ ଏଭଳି ସମୟରେ ମୋର ଆପଣମାନଙ୍କୁ ଅନୁରୋଧ ଯେତେବେଳେ ମାସ୍କକୁ ନେଇ ଆପଣ ଅସୁବିଧା ଅନୁଭବ କରନ୍ତି ମାସ୍କ କାଢ଼ିଦେବାକୁ ଇଚ୍ଛା ହୁଏ ସେତେବେଳେ ମୁହୂର୍ତ୍ତକ ପାଇଁ ସେହି ଡାକ୍ତରମାନଙ୍କ କଥା ମନେ ପକାନ୍ତୁ ସେହି ନର୍ସମାନଙ୍କ କଥା ମନେ ପକାନ୍ତୁ ଆମର ସେହି କରୋନା ଯୋଦ୍ଧାମାନଙ୍କ କଥା ମନେ ପକାନ୍ତୁ ଆପଣମାନେ ଲକ୍ଷ୍ୟ କରିବେ ଯେ ସେମାନେ ଘଣ୍ଟା ଘଣ୍ଟା ଧରି ମାସ୍କ ପିନ୍ଧି ଅନବରତ ଭାବେ ଆମମାନଙ୍କ ଜୀବନ ରକ୍ଷା କରିବାରେ ଲାଗି ରହୁଛନ୍ତି ଆଠ ଦଶ ଘଣ୍ଟା ଧରି ମାସ୍କ ପିନ୍ଧି ରଖୁଛନ୍ତି ସେମାନଙ୍କୁ କ'ଣ ଅସୁବିଧା ହେଉନଥିବ ତାଙ୍କ କଥା ଟିକିଏ ମନେ ପକାଇଦେଲେ ଆପଣ ମଧ୍ୟ ଅନୁଭବ କରିବେ ଯେ ଜଣେ ନାଗରିକ ହିସାବରେ ଆମେ ନିଜେ କିମ୍ବା ଅନ୍ୟମାନେ ଏଥିରେ ଟିକିଏ ହେଲେ ଢିଲା ଦେବା ଉଚିତ୍ ନୁହେଁ ଏକ ପକ୍ଷରେ ଆମକୁ ସମ୍ପୂର୍ଣ୍ଣ ସଚେତନ ଏବଂ ସାବଧାନତା ସହ କରୋନା ବିରୁଦ୍ଧରେ ସଂଗ୍ରାମ ଜାରି ରଖିବାକୁ ଅଛି ଅପରପକ୍ଷରେ କଠିନ ପରିଶ୍ରମ ଦ୍ୱାରା ବ୍ୟବସାୟ ଚାକିରି ଅଧ୍ୟୟନ ଯାହାକି ଆମର କର୍ତ୍ତବ୍ୟ ତାକୁ ଗତିଶୀଳ କରିବାକୁ ହେବ ତାହାକୁ ଉନ୍ନତିର ନୂତନ ଶିଖରକୁ ନେଇଯିବାକୁ ପଡ଼ିବ ବନ୍ଧୁଗଣ କରୋନା କାଳରେ ତ ଆମର ଗ୍ରାମାଞ୍ଚଳ ସମଗ୍ର ଦେଶକୁ ଗୋଟିଏ ନୂତନ ଦିଗ ପ୍ରଦର୍ଶିତ କରିଛି ଗାଁରୁ ସ୍ଥାନୀୟ ନାଗରିକମାନଙ୍କର ଗ୍ରାମପଞ୍ଚାୟତମାନଙ୍କର ଭଲ କାମ ସବୁ ଅନବରତ ଭାବରେ ସାମ୍ନାକୁ ଆସୁଛି ଜାମ୍ମୁରେ ତ୍ରେବା ନାମକ ଗୋଟିଏ ଗ୍ରାମପଞ୍ଚାୟତ ରହିଛି

ସାରା ପଞ୍ଚାୟତରେ ଆଖପାଖ ଅଞ୍ଚଳରେ ସାନିଟାଇଜେସନ୍ କାମ ମଧ୍ୟ କରୁଛନ୍ତି ସେହିଭଳି ଆଉ ଜଣେ କାଶ୍ମୀରୀ ମହିଳା ସରପଞ୍ଚ ରହିଛନ୍ତି ସେ ହେଉଛନ୍ତି ଗାନ୍ଦରବଲ ଚୋଟଲିବାରର ଜୈତୁନା ବେଗମ ଜୈତୁନା ବେଗମଜି ସ୍ଥିର କରିଛନ୍ତି ଯେ ତାଙ୍କ ପଞ୍ଚାୟତ କରୋନା ବିରୁଦ୍ଧରେ ସଂଗ୍ରାମ କରିବ ଏବଂ ରୋଜଗାରର ନୂତନ ସୁଯୋଗ ମଧ୍ୟ ସୃଷ୍ଟି କରିବ ସେ ସମ୍ପୂର୍ଣ୍ଣ ଅଞ୍ଚଳରେ ମାଗଣା ମାସ୍କ ବଣ୍ଟନ କରିଛନ୍ତି ମାଗଣା ଖାଦ୍ୟ ଦ୍ରବ୍ୟ ବଣ୍ଟନ କରିଛନ୍ତି ତା ସଙ୍ଗେ ସଙ୍ଗେ ସେ ଲୋକମାନଙ୍କୁ ଶସ୍ୟବୀଜ ଏବଂ ସେଓର ଚାରା ମଧ୍ୟ ଦେଇଛନ୍ତି ଯାହାଫଳରେ ଲୋକଙ୍କୁ କୃଷିକାର୍ଯ୍ୟରେ ବଗିଚା କାମରେ ଅସୁବିଧା ନ ହେବ ବନ୍ଧୁଗଣ କାଶ୍ମୀରରୁ ଅନ୍ୟ ଏକ ପ୍ରେରଣାଦାୟୀ ଘଟଣା ଜାଣିବାକୁ ମିଳିଛି ଏଠାରେ ଅନନ୍ତନାଗର ମ୍ୟୁନିସିପାଲ୍ ପ୍ରେସିଡେଣ୍ଟ ହେଉଛନ୍ତି ଶ୍ରୀମାନ୍ ମହମ୍ମଦ ଇକ୍ବାଲ ନିଜ ଅଞ୍ଚଳର ସାନିଟାଇଜେସନ୍ ପାଇଁ ତାଙ୍କୁ ସ୍ପ୍ରେୟାରର ଆବଶ୍ୟକତା ଥିଲା ପଚାରିବାରୁ ଜଣାପଡ଼ିଲା ଯେ ଏହି ମେସିନ୍ ଅନ୍ୟ ସହରରୁ ଆଣିବାକୁ ପଡ଼ିବ ଏବଂ ଏହାର ମୂଲ୍ୟ ଛଅ ଲକ୍ଷ ଟଙ୍କା ହେବ ଏକଥା ଜାଣି ଶ୍ରୀମାନ୍ ଇକ୍ବାଲଜୀ ନିଜ ଚେଷ୍ଟାରେ ଗୋଟିଏ ସ୍ପ୍ରେୟର୍ ମେସିନ୍ ତିଆରି କରିଦେଲେ ଏବଂ ସେଥିପାଇଁ ମାତ୍ର ପଚାଶ ହଜାର ଟଙ୍କା ଖର୍ଚ୍ଚ ହେଲା ଏହିଭଳି ଅନେକ ଉଦାହରଣ ରହିଛି ସାରା ଦେଶର କୋଣ ଅନୁକୋଣରୁ ଏଭଳି ଅନେକ ପ୍ରେରଣାଦାୟୀ ଘଟଣା ପ୍ରତିଦିନ ନଜରକୁ ଆସୁଛି ଏମାନେ ସମସ୍ତେ ଅଭିନନ୍ଦନର ପାତ୍ର ସମସ୍ୟା ଆସିଲା କିନ୍ତୁ ଲୋକେ ମଧ୍ୟ ସେତିକି ଶକ୍ତିର ସହିତ ଏହାର ମୁକାବିଲା ମଧ୍ୟ କଲେ ମୋର ପ୍ରିୟ ଦେଶବାସୀଗଣ ସଠିକ୍ ପଦକ୍ଷେପ ସକାରାତ୍ମକ ପଦକ୍ଷେପ ଦ୍ୱାରା ସର୍ବଦା ବିପଦ ସମୟରେ ବିପତ୍ତିକୁ ପ୍ରଗତିରେ ପରିବର୍ତ୍ତିତ କରିବା ପାଇଁ ଅନେକ ସାହାଯ୍ୟ ମିଳିଥାଏ ବର୍ତ୍ତମାନ ଆମେ କରୋନା ସମୟରେ ମଧ୍ୟ ଦେଖୁଛୁ ଯେ କିଭଳି ଆମ ଦେଶର ଯୁବବର୍ଗ ମହିଳାମାନେ ନିଜର ପ୍ରତିଭା ଏବଂ ଦକ୍ଷତା ବଳରେ କିଛି ନୂଆ ପ୍ରୟୋଗ ଆରମ୍ଭ କରିଛନ୍ତି ବିହାରରେ ଅନେକ ମହିଳା ସ୍ୱୟଂସହାୟିକା ଗୋଷ୍ଠୀ ମଧୁବନୀ ଚିତ୍ରକଳା ରହିଥିବା ମାସ୍କ ତିଆରି କରିବା ଆରମ୍ଭ କଲେ ଏବଂ ଦେଖୁ ଦେଖୁ ଏସବୁ ଖୁବ୍ ଲୋକପ୍ରିୟ ହୋଇଗଲା ମଧୁବନୀ ଚିତ୍ରକଳା ରହିଥିବା ଏହି ମାସ୍କ ଏକପକ୍ଷରେ ସେଠାକାର ପରମ୍ପରାର ପ୍ରଚାର କରୁଛି ଅପରପକ୍ଷରେ ଏସବୁ ଲୋକମାନଙ୍କୁ ସୁସ୍ଥ ରଖିବା ସହ ଉପାର୍ଜନର ମାର୍ଗ ମଧ୍ୟ ପ୍ରଦାନ କରୁଛି ଆପଣମାନେ ତ ଜାଣିଛନ୍ତି ଉତ୍ତର ପୂର୍ବାଞ୍ଚଳରେ ବାଉଁଶର ପ୍ରଚୁର ଉତ୍ପାଦନ ହୋଇଥାଏ ଏବେ ସେହି ବାଉଁଶରେ ତ୍ରିପୁରା ମଣିପୁର ଆସାମର କାରିଗରମାନେ ଉଚ୍ଚ ଗୁଣସମ୍ପନ୍ନ ପାଣି ବୋତଲ ଏବଂ ଟିଫିନ୍ ବକ୍ସ ତିଆରି କରିବା ଆରମ୍ଭ କରିଛନ୍ତି ଏହାର କ୍ୱାଲିଟି ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଯେ ବାଉଁଶରେ ଏତେ ସୁନ୍ଦର ବୋତଲ ତିଆରି ହୋଇପାରିବ ଆଉ ପୁଣି ସେଗୁଡ଼ିକ ଇକୋଫ୍ରେଣ୍ଡଲି ଏହାକୁ ତିଆରି କରିବା ପୂର୍ବରୁ ବାଉଁଶକୁ ଅନ୍ୟ ଔଷଧୀୟ ବୃକ୍ଷ ସହ ସିଝାଯାଇଥାଏ ଏହାଦ୍ୱାରା ବାଉଁଶ ଔଷଧ ଗୁଣଯୁକ୍ତ ହୋଇଯାଇଥାଏ ଛୋଟ ଛୋଟ ସ୍ଥାନୀୟ ଉତ୍ପାଦନ ଦ୍ୱାରା କିଭଳି ବଡ଼ ସଫଳତା ମିଳିପାରିବ ଏହାର ଆଉ ଗୋଟିଏ ଉଦାହରଣ ଝାଡ଼ଖଣ୍ଡରେ ଦେଖିବାକୁ ମିଳିଛି ଝାଡ଼ଖଣ୍ଡର ବିଶୁନପୁରରେ ଆଜିକାଲି ତିରିଶରୁ ଅଧିକ ଗୋଷ୍ଠୀ ମିଶି ଲେମନ୍ ଗ୍ରାସ୍ ଚାଷ କରୁଛନ୍ତି ଲେମନ୍ ଗ୍ରାସ୍ ଫସଲକୁ ଚାରିମାସ ସମୟ ଲାଗେ ଏହାର ତେଲ ବଜାରରେ ଭଲ ଦରରେ ବିକ୍ରି ହୋଇଥାଏ ଆଜିକାଲି ଏହାର ଭଲ ଚାହିଦା ମଧ୍ୟ ରହିଛି ମୁଁ ଦେଶର ଦୁଇଟି ଅଞ୍ଚଳ ବିଷୟରେ କଥା ହେବାକୁ ଚାହୁଁଛି ଏ ଦୁଇଟି ପରସ୍ପରଠାରୁ ଶହ ଶହ କିଲୋମିଟର ଦୂରରେ ଅବସ୍ଥିତ କିନ୍ତୁ ନିଜ ନିଜ ଢଙ୍ଗରେ ଏମାନେ ଭାରତକୁ ଆତ୍ମନିର୍ଭର କରି ଗଢ଼ିତୋଳିବାରେ କିଛି ନିଆରା ପ୍ରୟାସ କରୁଛନ୍ତି ଗୋଟିଏ ହେଉଛି ଲଦାଖ ଅନ୍ୟଟି ହେଉଛି କଚ୍ଛ ଲେହ ଏବଂ ଲଦାଖର ନାଁ ମନକୁ ଆସିବା ମାତ୍ରେ ସୁଉଚ୍ଚ ପାହାଡ଼ ଏବଂ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଆମ ଆଖି ଆଗରେ ନାଚିଯାଏ ତାଜା ପବନ ଦେହରେ ବାଜିଲା ଭଳି ଅନୁଭୂତି ହୁଏ ଅପରପକ୍ଷରେ କଚ୍ କଥା ମନକୁ ଆସିଲା ବେଳକୁ ଆସେ ବୃକ୍ଷଲତା ବିହୀନ ବିସ୍ତୀର୍ଣ୍ଣ ମରୁଭୂମିର ଦୃଶ୍ୟ ଲଦାଖରେ ଗୋଟିଏ ବିଶେଷ ଫଳ ଫଳିଥାଏ ଯାହାର ନାଁ ଚୁଲି ବା ଖୁବାନି ଯାହାକୁ ଇଂରାଜୀରେ ଆପ୍ରିକଟ୍ କୁହାଯାଏ ଏ ଫସଲ ଏହି ଅଞ୍ଚଳର ଅର୍ଥନୀତିକୁ ବଦଳାଇ ଦେବାର କ୍ଷମତା ରଖିଛି କିନ୍ତୁ ଦୁଃଖର କଥା ଯେ ଏହା ସପ୍ଲାଏ ଚେନ୍ ପାଣିପାଗର ଅନିୟମିତତା ଭଳି ଅନେକ ସମସ୍ୟାର ସମ୍ମୁଖୀନ ହେଉଛି ଏଗୁଡ଼ିକ ନଷ୍ଟ ହେବାର ମାତ୍ରା ନ୍ୟୁନତମ ହେଉ ସେଥିପାଇଁ ଆଜିକାଲି ଏକ ନୂଆ ଇନୋଭେସନର ବ୍ୟବହାର ଆରମ୍ଭ ହୋଇଛି ଗୋଟିଏ ଡୁଆଲ୍ ସିଷ୍ଟମ୍ ରହିଛି ଯାହାର ନାମ ହେଉଛି ସୋଲାର ଆପ୍ରିକଟ୍ ଡ୍ରାୟାର୍ ଆଣ୍ଡ ସ୍କେସ୍ ହିଟର ଏହା ଖୁବାନୀ ଏବଂ ଅନ୍ୟ ଫଳ ଓ ପନିପରିବାକୁ ଆବଶ୍ୟକତା ଅନୁସାରେ ଶୁଖାଇ ପାରୁଛି ତାହା ପୁଣି ହାଇଜେନିକ୍ ଉପାୟରେ ଆଗରୁ ଖୁବାନୀକୁ ବିଲ ପାଖରେ ଶୁଖାଇବା ସମୟରେ ଏହା ବହୁମାତ୍ରାରେ ନଷ୍ଟ ହେଉଥିଲା ତାହା ସଙ୍ଗେ ସଙ୍ଗେ ଧୂଳି ଏବଂ ବର୍ଷା ପାଣି ଯୋଗୁଁ ଫଳର ଗୁଣବତ୍ତା ମଧ୍ୟ ପ୍ରଭାବିତ ହେଉଥିଲା ଅନ୍ୟପକ୍ଷରେ ଆଜିକାଲି କଚ୍ଛରେ ଚାଷୀମାନେ ଡ୍ରାଗନ୍ ଫ୍ରୁଟ୍ସ ଚାଷ ପାଇଁ ପ୍ରଶଂସନୀୟ ଉଦ୍ୟମ କରୁଛନ୍ତି କଚ୍ଛରେ ପୁଣି ଡ୍ରାଗନ୍ ଫ୍ରୁଟ୍ସ ଏକଥା ଶୁଣି ଅନେକ ଲୋକ ଆଶ୍ଚର୍ଯ୍ୟଚକିତ ହେଉଥିବେ କିନ୍ତୁ ଆଜିକାଲି ସେଠାରେ ଅନେକ ଚାଷୀ ଏହି କାମରେ ଲାଗିଛନ୍ତି ଫଳର ଗୁଣବତ୍ତା ଏବଂ କମ୍ ଜମିରେ ଅଧିକ ଉତ୍ପାଦନକୁ ନେଇ ଅନେକ ଇନୋଭେସନ୍ କରାଯାଉଛି ମୋତେ ସୂଚନା ଦିଆଯାଇଛି ଯେ ଡ୍ରାଗନ୍ ଫ୍ରୁଟ୍ସର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି ବିଶେଷ ଭାବରେ ଜଳଖିଆରେ ଏହାକୁ ଅଧିକ ଭାବରେ ଗ୍ରହଣ କରାଯାଉଛି ଡ୍ରାଗନ୍ ଫ୍ରୁଟ୍ସ ଆମଦାନୀ ଯେମିତି କରିବାକୁ ନ ପଡ଼େ ସେଥିପାଇଁ କଚ୍ଛର ଚାଷୀମାନେ ସଂକଳ୍ପ ଗ୍ରହଣ କରିଛନ୍ତି ଏହା ହିଁ ତ ଆତ୍ମନିର୍ଭରତା ବନ୍ଧୁଗଣ ଆମେ ଯେତେବେଳେ କିଛି ନୂଆ କରିବାର ଚିନ୍ତା କରୁ ଇନୋଭେଟିଭ୍ କଥା ଚିନ୍ତା କରୁ ସେତେବେଳେ ଏହିଭଳି କଥା ସମ୍ଭବ ହୁଏ ଯାହା ବିଷୟରେ ସାଧାରଣତଃ କେହି କଳ୍ପନା କରିନଥାନ୍ତି ଯେମିତିକି ବିହାରର କିଛି ଯୁବ ଛାତ୍ରମାନଙ୍କ କଥା ନିଅନ୍ତୁ ପ୍ରଥମେ ଏମାନେ ସାଧାରଣ ଚାକିରୀ କରୁଥିଲେ ଦିନେ ସେମାନେ ମୁକ୍ତା ଚାଷ କରିବା ପାଇଁ ସ୍ଥିର କଲେ ତାଙ୍କ ଅଞ୍ଚଳରେ ଲୋକେ ଏ ବିଷୟରେ ବେଶି କିଛି ଜାଣିନଥିଲେ କିନ୍ତୁ ଏମାନେ ପ୍ରଥମେ ସବୁପ୍ରକାର ସୂଚନା ଏକତ୍ର କଲେ ଜୟପୁର ଏବଂ ଭୁବନେଶ୍ୱର ଯାଇ ତାଲିମ ଗ୍ରହଣ କଲେ ଆଉ ନିଜ ଗାଁରେ ହିଁ ମୁକ୍ତା ଚାଷ ଆରମ୍ଭ କରିଦେଲେ ଆଜି ଏମାନେ ନିଜେ ଏଥିରୁ ଯଥେଷ୍ଟ ରୋଜଗାର କରିପାରିବା ସହ ମୁଜାଫରପୁର ବେଗୁସରାଇ ଏବଂ ପାଟନାକୁ ଅନ୍ୟ ରାଜ୍ୟରୁ ଫେରିଥିବା ପ୍ରବାସୀ ଶ୍ରମିକମାନଙ୍କୁ ଏ ବିଷୟରେ ତାଲିମ ଦେବା ମଧ୍ୟ ଆରମ୍ଭ କରିଦେଇଛନ୍ତି ଏହାଦ୍ୱାରା ଅନେକ ଲୋକଙ୍କ ପାଇଁ ଆତ୍ମନିର୍ଭର ହେବାର ବାଟ ଖୋଲିଯାଇଛି ବନ୍ଧୁଗଣ କିଛିଦିନ ପରେ ଆସୁଛି ରକ୍ଷାବନ୍ଧନ ପର୍ବ ମୁଁ ଏବେ ଦେଖୁଛି ଯେ ଅନେକ ଲୋକ ଏବଂ ସଂସ୍ଥା ଏଥର ରକ୍ଷାବନ୍ଧନ ପର୍ବକୁ କିଛି ଭିନ୍ନ ଢଙ୍ଗରେ ପାଳନ କରିବା ପାଇଁ ଅଭିଯାନ ଚଳାଇଛନ୍ତି କିଛି ଲୋକ ଏହାକୁ ଭୋକାଲ୍ ଫର୍ ଲୋକାଲ୍ ସହିତ ଯୋଡ଼ୁଛନ୍ତି ଆଉ ତାହା ମଧ୍ୟ ଠିକ୍ ଆମର ପର୍ବପର୍ବାଣୀ ଦ୍ୱାରା ଆମ ସମାଜର ଆମ ଘର ଆଖପାଖର କୌଣସି ବ୍ୟକ୍ତିର ବ୍ୟବସାୟ ଯଦି ବୃଦ୍ଧି ପାଏ ତେବେ ସେହି ପର୍ବ ତା ପାଇଁ ମଧ୍ୟ ଖୁସି ଆଣିଦିଏ ଆନନ୍ଦର ମୁହୂର୍ତ୍ତ ପାଲଟିଯାଏ ସମସ୍ତ ଦେଶବାସୀଙ୍କୁ ରକ୍ଷାବନ୍ଧନର ବହୁତ ବହୁତ ଶୁଭକାମନା ବନ୍ଧୁଗଣ ଅଗଷ୍ଟ ସାତ ତାରିଖ ହେଉଛି ଜାତୀୟ ହସ୍ତତନ୍ତ ଦିବସ ଭାରତର ହସ୍ତତନ୍ତ ଆଉ ହସ୍ତଶିଳ୍ପ ଭିତରେ ଶହ ଶହ ବର୍ଷର ଏକ ଗୌରବମୟ ଇତିହାସ ପ୍ରତିଭାତ ହୋଇଥାଏ ଆମ ସମସ୍ତଙ୍କର ପ୍ରୟାସ ହେବା ଦରକାର ଯେ ନା କେବଳ ଭାରତୀୟ ହସ୍ତତନ୍ତ ଆଉ ହସ୍ତଶିଳ୍ପର ଅଧିକରୁ ଅଧିକ ଉପଯୋଗ ହେଉ ବରଂ ଏ ସମ୍ପର୍କରେ ଆମେ ଅଧିକରୁ ଅଧିକ ଲୋକଙ୍କୁ ଜଣାଇବା ବି ଦରକାର ଭାରତର ହସ୍ତତନ୍ତ ଏବଂ ହସ୍ତଶିଳ୍ପ କେତେ ମହିମାମଣ୍ଡିତ ଇଏ କେତେ ବିବିଧତାପୂର୍ଣ୍ଣ ଏ ସମ୍ପର୍କରେ ବିଶ୍ୱ ଯେତେ ଅଧିକ ଜାଣିବ ଆମର ସ୍ଥାନୀୟ କାରିଗର ଏବଂ ବୁଣାକାରଙ୍କୁ ସେତିକି ଅଧିକ ଲାଭ ମିଳିବ ବନ୍ଧୁଗଣ ବିଶେଷକରି ମୋର ଯୁବବନ୍ଧୁଗଣ ଆମ ଦେଶ ବଦଳିବାରେ ଲାଗିଛି ଇଏ କେମିତି ବଦଳୁଛି କେତେ ଜୋର୍ରେ ବଦଳୁଛି କେଉଁ କେଉଁ କ୍ଷେତ୍ରରେ ବଦଳୁଛି ଏକ ସକାରାତ୍ମକ ବିଚାର ସହିତ ଯଦି ଏସବୁ ଉପରେ ଦୃଷ୍ଟି ନିକ୍ଷେପ କରାଯାଏ ତାହେଲେ ଆମକୁ ଆଶ୍ଚର୍ଯ୍ୟ ହେବାକୁ ପଡ଼ିବ ଗୋଟିଏ ସମୟ ଥିଲା ଯେତେବେଳେ ଖେଳକୁଦଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ର ପର୍ଯ୍ୟନ୍ତ ଅଧିକତର ଲୋକ ବଡ଼ ବଡ଼ ସହରରୁ କିମ୍ବା ବଡ଼ ବଡ଼ ପରିବାରରୁ ଅଥବା ନାମି ଦାମୀ ସ୍କୁଲ୍ କଲେଜରୁ ଆସୁଥିଲେ ଏବେ କିନ୍ତୁ ଚିତ୍ର ବଦଳିବାରେ ଲାଗିଛି ଗାଁରୁ ଛୋଟ ସହରରୁ ସାଧାରଣ ପରିବାରରୁ ଆମର ଯୁବବର୍ଗ ଏବେ ଆଗକୁ ଆସିବାରେ ଲାଗିଛନ୍ତି ସଫଳତାର ନୂତନ ଶିଖର ସ୍ପର୍ଶ କରୁଛନ୍ତି ଏମାନେ ସଙ୍କଟ ମଧ୍ୟରେ ଗତି କରିବି ନୂଆ ନୂଆ ସ୍ୱପ୍ନକୁ ଗୁନ୍ଥି ଆଗକୁ ବଢ଼ିବାରେ ଲାଗିଛନ୍ତି ଏହିଭଳି କିଛି ଦେଖିବାକୁ ମିଳିଛି ଏହି ନିକଟରେ ପ୍ରକାଶ ପାଇଥିବା ବୋର୍ଡ ପରୀକ୍ଷା ଫଳପରିଣାମରେ

ମୋ ସଫଳତା ବାପା ମାଙ୍କ ମନରେ ପ୍ରଚୁର ଖୁସି ଆଣୁଥିବାରୁ ମୁଁ ଖୁବ୍ ଗର୍ବ ଅନୁଭବ କରୁଛି ସାର୍ ମୋ ମା ହେଉଛନ୍ତି ମୋ ପାଇଁ ସବୁଠୁ ବଡ ପ୍ରେରଣା ସାର୍ ସେ ତାଙ୍କ ଜୀବନରେ ଏତେ ସବୁ ଅସୁବିଧାର ସାମ୍ନା କରିବି ସେ ବହୁତ ବୋଲ୍ଡ ଆଉ

বহু বড় সংকটর হচি। আগেছে আচ্ছা কতিকা তমে জানিথিব খেলোকু ক্ষেত্রে সারা ভারতকু প্রনা ও প্রসান যগ ঠথ রাজ্য হচি হনা বললি আগেছে। ত কিছু খালদের ভাগনকি কেউন খলে তোমার পছন আসা স্কুল বাস্কেটবল খেল ঠুলি আ মার উচ্চতা কেতে অধি উচ্চতা। পাচপট দু ই আা তোমা খেল পছন আ সেটাতো প্যাশন এমিতে খেলা খেলে করে আচ্ছা আচ্ছা করতিকা।

तमे तो किछ खेलो खेलकी बैडमिंटन बैडमिंटन हाँ सर स्कूलले ना आउकुटी तालीम ने सुजोग मिलिछ ना सर स्कूलले ही हमकु किछे तालीम ने बारे सुजोग मिलिछ हम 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 शिक्षक मान गठारु हां हां जेंते बाहर को जाई भाग ने बारे सुजोग पाइबू वाह स्कूल ले ही सर केतोटि राज्य को जाइछ मु केवल केरला और तमिलनाडु जाइछ केवल केरला और तमिलनाडु आगे हां अ जतमे दिल्ली एसो को चाहिबो हाँ हाँ। सर

মো বাপা মা বি বহু খুশি স্যার বাহ আচ্ছা পরে আপনি ভাই কেভাবান না ঘরে তোমার জনে হিভাবান বহুত খুশি রয়ে আচ্ছা তুমি যেত পড়ু তো পছন্দ বিষয় কণিত স্যার আরে বাহ গণিত কেউ শিক্ষক তুমি প্রেরণা দিয়ে স্যার আমার জনজেক্ট টিচর রজত সার সে মতে প্রেরণা দিয়ে বহুত ভাল পঢ়া শুনানি মোৰ গণিত ভাল হুটা হি বজাদাৰ বিষয়ে যেতিয়া অধিক আগ্ৰহ আছে মোৰ প্ৰিয় তুমাক কনা অলাই বৈদিক গণিত ক্লাছ হে বুলি নাই কৰি তুমি দেখ তোমাৰ বহুত সেই মানুহ লাগিব তুমি জানে যাডুকৰ কাৰণ কম্প্যুটৰ গতিৰে তুমি গণনা করে বৈদিক গণিত সরল টেকনিক সেটা অনলাইন হ্যাঁ স্যার তোমার গণিত যেহেতু আগ্রহ অসমান তুমি খালি সময় খালি সময় স্যার মুখ না কিছু স্যার মতো লেখালেখি মানে তুমি গণিতরে রুচি রাখ আর তাহিত লেখ কবিতা লেখ কি সাম্প্ৰতিকে নোট বন্দী কথা কলেজৰ পঢ়া চেষ্টাৰি মোৰ মুখ্য লক্ষ্য হেৰি বেচেলেগ্ৰী হাচলি যাবি ଆଉ ଜଣେ ଆଇ ଆଚ୍ଛା ତମେ ଟେକ୍ନୋଲୋଜିରେ ରୁଚି ରଖ ହଁ ସାର୍ ସେଇଥିପାଇଁ ତ ମୁଁ ଆଚ୍ଛା ଉସ୍ମାନ ମୋ ତରଫରୁ ବହୁତ ଶୁଭ କାମନା ଆଉ ତମ ଭାଇ ତ ଦୁଷ୍ଟ ତେଣୁ ତମ ସମୟ ବି ବହୁତ ଭଲରେ କଟୁଥିବ ଆଉ ତମର ବାପା ମାଙ୍କୁ ମୋ ତରଫରୁ ପ୍ରଣାମ ଜଣାଇ ଦେବ ସେମାନେ ତମକୁ ଏପରି ସୁଯୋଗ ଦେଇଛନ୍ତି ତମର ମନୋବଳ ବଢ଼େଇଛନ୍ତି ଆଉ ମୋତେ ବହୁତ ଭଲ ଲାଗିଲା ଯେ ତମେ ପାଠ ପଢ଼ା ସହ ସାମ୍ପ୍ରତିକ ପ୍ରସଙ୍ଗରେ ବି ଅଧ୍ୟୟନ କର ଆଉ ଲେଖାଲେଖି ମଧ୍ୟ କର ଦେଖ ଲେଖାଲେଖି କରିବାର ଲାଭ ହେଉଛି ଯେ ତମ ଚିନ୍ତାରେ ସ୍ପଷ୍ଟତା ଆସିବ ଲେଖିବା ଦ୍ୱାରା ବହୁତ ଭଲ ଲାଭ ମିଳିଥାଏ ମୋ ତରଫରୁ ବହୁତ ବହୁତ ଶୁଭକାମନା ଧନ୍ୟବାଦ ସାର୍ ଆସନ୍ତୁ ଏଥର ପୁରା ଦକ୍ଷିଣକୁ ଯିବା ତାମିଲନାଡ଼ୁର ନାମାକଲର ଝିଅ କନିକା ସହ କଥା ହେବା ଆଉ କନିକାର କଥା ବହୁତ ପ୍ରେରଣାଦାୟକ କନିକାଜୀ ଭଲ ସାର୍ ସର୍ବପ୍ରଥମେ ମୁଁ ତମର ବଡ଼ ସଫଳତା ପାଇଁ ଅଭିନନ୍ଦନ ଜଣାଉଛି ଧନ୍ୟବାଦ ସାର୍ ମୁଁ ଭାବେ ପରୀକ୍ଷା ପାଇଁ ନିଶ୍ଚୟ କଠିନ ପରିଶ୍ରମ କରିଥିବ ପ୍ରସ୍ତୁତି କରିବାର ଅଭିଜ୍ଞତା ମୁଁ ଏପରି ଫଳାଫଳ ଆଶା କରିନଥିଲି କିନ୍ତୁ ମୁଁ ଭଲ ଲେଖିଥିଲି ତେଣୁ ଭଲ ଫଳ ପାଇଲି

କଠିନ ପରିସ୍ଥିତିରେ ମଧ୍ୟ ଯାହାଙ୍କର ମନୋବଳର ଯାହାଙ୍କ ସଫଳତାର କାହାଣୀ ଆମକୁ ପ୍ରେରଣା ଯୋଗାଇଥାଏ ଅଧିକରୁ ଅଧିକ ଯୁବସାଥୀଙ୍କ ସହ କଥା ହେବାକୁ ମୋର ଇଚ୍ଛା ଥିଲା କିନ୍ତୁ ସମୟର ମଧ୍ୟ କିଛି ସୀମା ଥାଏ ମୁଁ ସମସ୍ତ ଯୁବସାଥୀମାନଙ୍କୁ କହିବାକୁ ଚାହେଁ ଯେ ସେମାନେ ନିଜ ନିଜର ପ୍ରେରଣାଦାୟକ କଥା ଓ କାହାଣୀଗୁଡ଼ିକୁ ଆମ ସମସ୍ତଙ୍କ ସହ ନିଶ୍ଚୟ ବାଣ୍ଟନ୍ତୁ ମୋର ପ୍ରିୟ ଦେଶବାସୀଗଣ ସାତ ସମୁଦ୍ର ସେପାରୀ ଭାରତଠାରୁ ହଜାର ହଜାର ମାଇଲ୍ ଦୂରରେ ଗୋଟିଏ ଛୋଟିଆ ଦେଶ ଅଛି ଯାହାର ନାଁ ସୁରିନାମ୍ ଭାରତର ସୁରିନାମ ସହ ବହୁତ ଘନିଷ୍ଠ ସମ୍ପର୍କ ରହିଛି ଶତାଧିକ ବର୍ଷ ଆଗରୁ ଭାରତରୁ ଲୋକ ସେଠାକୁ ଯାଇଥିଲେ ଓ ତାକୁ ହିଁ ନିଜର ଘର କରିଦେଲେ ଆଜି ଚତୁର୍ଥ ପଞ୍ଚମ ପିଢ଼ି ସେଠାରେ ରହିଛନ୍ତି ଆଜି ସୁରିନାମର ଏକ ଚତୁର୍ଥାଂଶରୁ ଅଧିକ ଲୋକେ ଭାରତୀୟ ବଂଶୋଦ୍ଭବ କ'ଣ ଆପଣ ଜାଣନ୍ତି ଯେ ସେଠାକାର ସାଧାରଣ ଭାଷା ମଧ୍ୟରୁ ଗୋଟିଏ ହେଉଛି ସର୍ନାମୀ ଯାହା ଭୋଜପୁରୀର ଏକ କଥିତ ଭାଷା ଏହି ସାଂସ୍କୃତିକ ସମ୍ବନ୍ଧକୁ ନେଇ ଆମେ ଭାରତୀୟମାନେ ଖୁବ୍ ଗର୍ବ ଅନୁଭବ କରୁ ନିକଟରେ ଶ୍ରୀ ଚନ୍ଦ୍ରିକା ପ୍ରସାଦ ସନ୍ତୋଖୀ ସୁରିନାମ୍ର ନୂଆ ରାଷ୍ଟ୍ରପତି ହୋଇଛନ୍ତି ସେ ଭାରତର ବନ୍ଧୁ ଏବଂ ସେ ଦୁଇହଜାର ଅଠରରେ ଆୟୋଜିତ ପର୍ସନ୍ ଅଫ୍ ଇଣ୍ଡିଆନ୍ ଅରିଜିନ୍ ପାର୍ଲାମେଣ୍ଟାରୀ କନ୍ଫରେନ୍ସରେ ମଧ୍ୟ ଅଂଶଗ୍ରହଣ କରିଥିଲେ ଶ୍ରୀ ଚନ୍ଦ୍ରିକା ପ୍ରସାଦ ସନ୍ତୋଖୀଜୀ ବେଦମନ୍ତ୍ର ସହ ଶପଥ ନେବା ଆରମ୍ଭ କରିଥିଲେ ଆଉ ସଂସ୍କୃତରେ କହିଥିଲେ ସେ ବେଦର ଉଲ୍ଲେଖ କରିଥିଲେ ଏବଂ ଓ ଶାନ୍ତି ଶାନ୍ତି ହି ଶାନ୍ତି ସହ ନିଜର ଶପଥ ସମ୍ପୂର୍ଣ୍ଣ କରିଥିଲେ ସେ ନିଜ ହାତରେ ବେଦ ଧରି କହିଥିଲେ ମୁଁ ଚନ୍ଦ୍ରିକା ପ୍ରସାଦ ସନ୍ତୋଖୀ ଏବଂ ଆଗକୁ ସେ ଶପଥରେ କ'ଣ କହିଲେ ସେ ବେଦର ଗୋଟିଏ ମନ୍ତ୍ର ହିଁ ଉଚ୍ଚାରଣ କରିଥିଲେ ଆଉ କହିଥିଲେ ଓମ୍ ଅଗ୍ନେ ବ୍ରଜପତେ ବ୍ରତ ଚରିଷ୍ୟାମୀ ତେୟ ତନ୍ମେରାଧ୍ୟ ତା ଇଦମହ ମନୃତାତ୍ ସତ୍ୟ ମୁ ଅର୍ଥାତ୍ ହେ ଅଗ୍ନି ସଂକଳ୍ପର ଦେବତା ମୁଁ ଗୋଟିଏ ପ୍ରତିଜ୍ଞା କରୁଛି ମୋତେ ଏଥିପାଇଁ ଶକ୍ତି ଆଉ ସାମର୍ଥ୍ୟ ପ୍ରଦାନ କର ମୋତେ ଅସତ୍ୟରୁ ଦୂରୀରେ ରହିବାକୁ ଆଉ ସତ୍ୟ ଆଡ଼କୁ ଯିବା ପାଇଁ ଆଶୀର୍ବାଦ ପ୍ରଦାନ କର ବାସ୍ତବରେ ଏହା ଆମ ସମସ୍ତଙ୍କ ପାଇଁ ଗୌରବର କଥା ମୁଁ ଶ୍ରୀ ଚନ୍ଦ୍ରିକା ପ୍ରସାଦ ସନ୍ତୋଖୀଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ନିଜ ରାଷ୍ଟ୍ରର ସେବା କରିବା ପାଇଁ ଶହେ ତିରିଶ କୋଟି ଭାରତୀୟଙ୍କ ପକ୍ଷରୁ ତାଙ୍କୁ ଶୁଭକାମନା ଜଣାଉଛି ମୋର ପ୍ରିୟ ଦେଶବାସୀଗଣ ବର୍ତ୍ତମାନ ବର୍ଷା ଋତୁ ମଧ୍ୟ ଚାଲିଛି ଗତଥର ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ ବର୍ଷାଦିନେ ଆବର୍ଜନା ଆଉ ସେଥିରୁ ହେଉଥିବା ବିଭିନ୍ନ ରୋଗର ବିପଦ ବଢ଼ିଥାଏ ଡାକ୍ତରଖାନାଗୁଡ଼ିକରେ ଭିଡ଼ ବଢ଼ିଯାଏ ତେଣୁ ଆପଣ ପରିଷ୍କାର ପରିଚ୍ଛନ୍ନତା ଉପରେ ବେଶି ଦୃଷ୍ଟି ଦିଅନ୍ତୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଭଳି ଜିନିଷ ଆୟୁର୍ବେଦିକ କାଢ଼ା ଇତ୍ୟାଦି ବ୍ୟବହାର କରୁଥାନ୍ତୁ କରୋନା ସଂକ୍ରମଣ ସମୟରେ ଆମେ ଅନ୍ୟ ରୋଗଠାରୁ ଦୂରେଇ ରହିବା ଆମକୁ ବାରମ୍ଭାର ଯେମିତି ଡାକ୍ତରଖାନା ଯିବାକୁ ନ ପଡ଼େ ସେଥିପାଇଁ ଯତ୍ନବାନ ହେବାକୁ ପଡ଼ିବ ବନ୍ଧୁଗଣ ବର୍ଷା ଋତୁରେ ଦେଶର ଗୋଟିଏ ବଡ଼ ଭାଗ ବନ୍ୟା ସହ ଲଢ଼େଇ କରୁଛି ବିହାର ଆସାମ ଭଳି ରାଜ୍ୟର ଅନେକ ଅଞ୍ଚଳରେ ବନ୍ୟାଦ୍ୱାରା ବହୁ ସମସ୍ୟା ସୃଷ୍ଟି ହୋଇଛି ଅର୍ଥାତ୍ ଗୋଟିଏ ପଟେ କରୋନା ତ ଆଉ ଗୋଟିଏ ପଟେ ବନ୍ୟା ମଧ୍ୟ ବଡ଼ ଆହ୍ୱାନ ପାଲଟିଛି ଏପରି ଅବସ୍ଥାରେ ସମସ୍ତ ସରକାର ଏନ୍ଡିଆର୍ଏଫ୍ର ଟିମ୍ ରାଜ୍ୟର ବିପର୍ଯ୍ୟୟ ନିୟନ୍ତ୍ରଣକାରୀ ଟିମ୍ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଏକଜୁଟ ହୋଇ ସବୁ ଦିଗରୁ ରିଲିଫ୍ ଆଉ ଉଦ୍ଧାର କାମ ଚଳାଇଛନ୍ତି ଏହି ବିପର୍ଯ୍ୟୟରେ ପ୍ରଭାବିତ ସବୁ ଲୋକଙ୍କ ସହ ସମଗ୍ର ଦେଶ ରହିଛି ବନ୍ଧୁଗଣ ଆସନ୍ତା ଥର ଯେତେବେଳେ ଆମେ ମନ୍ କି ବାତ୍ରେ ଭେଟ ହେବା ତା ପୂର୍ବରୁ ହିଁ ପନ୍ଦର ଅଗଷ୍ଟ ମଧ୍ୟ ଆସିଯିବ ଏଥର ପନ୍ଦର ଅଗଷ୍ଟ ମଧ୍ୟ ଭିନ୍ନ ପରିସ୍ଥିତିରେ ହେବ କରୋନା ମହାମାରୀର ଏହି ବିପର୍ଯ୍ୟୟ ସମୟ ଭିତରେ ହିଁ ହେବ ମୋର ନିଜ ଯୁବବନ୍ଧୁମାନଙ୍କୁ ସମସ୍ତ ଦେଶବାସୀଙ୍କୁ ଅନୁରୋଧ ଯେ ଆମେ ସ୍ୱାଧୀନତା ଦିବସରେ ମହାମାରୀରୁ ମୁକ୍ତି ପାଇଁ ସଂକଳ୍ପ ନେବା ଆତ୍ମନିର୍ଭର ଭାରତର ସଂକଳ୍ପ ନେବା କିଛି ନୂଆ ଶିଖିବା ଓ ଶିଖାଇବାର ସଙ୍କଳ୍ପ ନେବା ନିଜ କର୍ତ୍ତବ୍ୟ ପାଳନ କରିବାର ସଂକଳ୍ପ ନେବା ଆମ ଦେଶ ଏବେ ଯେଉଁ ଉଚ୍ଚତାରେ ପହଞ୍ଚିଛି ତାହା ଏପରି କେତେକ ମହାପୁରୁଷଙ୍କ ତପସ୍ୟା କାରଣରୁ ସମ୍ଭବ ହୋଇଛି ଯେଉଁମାନେ ରାଷ୍ଟ୍ର ନିର୍ମାଣ ପାଇଁ ନିଜର ଜୀବନକୁ ସମର୍ପି ଦେଇଥିଲେ ସେମାନଙ୍କ ମଧ୍ୟରୁ ଲୋକମାନ୍ୟ ତିଳକ ଅନ୍ୟତମ ଏକ ଅଗଷ୍ଟ ଦୁଇହଜାର କୋଡ଼ିଏରେ ଲୋକମାନ୍ୟ ତିଳକଜୀଙ୍କର ଶହେତମ ପୁଣ୍ୟତିଥି ଲୋକମାନ୍ୟ ତିଳକଜୀଙ୍କ ଜୀବନ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ପ୍ରେରଣା ତାହା ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ ଆସନ୍ତା ଥର ଯେତେବେଳେ ଆମେ ଭେଟିବା ପୁଣି ଥରେ ବହୁତ କଥା ହେବା ମିଶିକି କିଛି ନୂଆ ଶିଖିବା ଆଉ ସମସ୍ତଙ୍କ ସହ ସେସବୁକୁ ବାଣ୍ଟିବା ଆପଣମାନେ ସମସ୍ତେ ନିଜର ଯତ୍ନ ନିଅନ୍ତୁ ନିଜ ପରିବାରର ଯତ୍ନ ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ ସମସ୍ତ ଦେଶବାସୀଙ୍କୁ ଆଗାମୀ ପର୍ବପର୍ବାଣୀର ବହୁତ ବହୁତ ଶୁଭକାମନା ବହୁତ ବହୁତ ଧନ୍ୟବାଦ